ପ୍ରାୟ ଭାରତବର୍ଷରେ ସତେଇଶଟି ରାଜ୍ୟ ଯେମିତି ଦୁଇଶହ ୟୁନିଟ୍ ଫ୍ରି ଦିଲ୍ଲୀରେ ଦେଉଛନ୍ତି କିଏ ସବ୍ସିଡ଼ି ଦେଉଛି ଆମର ଏକମାତ୍ର ରାଜ୍ୟ ଆମେ ସେ ପ୍ରକ୍ରିୟା ଭିତରକୁ ଚବିଶ ବର୍ଷ ଭିତରେ ପଶିନୁ ନା ଫ୍ରି ପଶିଛୁ ନା ସବ୍ସିଡ଼ି ପଶିଛୁ ଆମ ରାଜ୍ୟ ଏକମାତ୍ର ରାଜ୍ୟ ଇଏ ଉପଭୋକ୍ତାମାନଙ୍କର କଥାକୁ ନଜରଅନ୍ଦାଜ କରିବୁ ଆମ ରାଜ୍ୟ ପଞ୍ଚାନବେ ମସିହାରୁ ଆମେ ବିଦ୍ୟୁତ୍ ସଂସ୍କାର କରିଛୁ ବୋଲି ଡେଣ୍ଡିମ ପିଟୁଛୁ ନ୍ୟାସନାଲ୍ ଆଭରେଜରୁ ନବେ ପଇସା ୟୁନିଟ୍ ପିଛା ଆମେ ଅଧିକା ଦେଉଛୁ କୋଇଲା ଖଣି ଆମର ଏଠି ବିଭିନ୍ନ ଭାରତ ସରକାରଙ୍କ ଉଦ୍ୟୋଗ ଯେମିତି ଏନ୍ ଟି ପି ସି କଣିଆରେ ଅଛି ଏଠୁ ତୁମେ ତାମିଲନାଡ଼ୁକୁ ଦେଉଛ ଦୁଇ ଟଙ୍କା ତେପନ ପଇସାରେ ଓଡ଼ିଶା ସରକାର ଓଡ଼ିଶାର ଉପଭୋକ୍ତା ଦୁଇଶହ ଦୁଇ ଟଙ୍କା ତେୟାଅଶୀ ପଇସାରେ କିଣୁଛନ୍ତି ଏଠୁ ତିରିଶ ପଇସା କାହା ସ୍ୱାର୍ଥରେ ଦେଉଛ ସେମିତି ଏନ୍ଏଲ୍ସିଆଇର ତିନି ହଜାର ଦୁଇଶହ ମେଗାୱାଟ ତଲାବିରା ତାପଜ ବିଦ୍ୟୁ କେନ୍ଦ୍ରରୁ ତୁମେ ତାମିଲନାଡ଼ୁକୁ ସରକାରଙ୍କୁ ସମର୍ପଣ କରିଦେଇଛ ରାଜ୍ୟ ସ୍ୱାର୍ଥକୁ ଅଣଦେଖା କରି ପଚିଶ ବର୍ଷ ପାଇଁ ସିଏ ତିନି ହଜାର ଦୁଇଶହ ମେଗାୱାଟ ଏନ୍ଏଲ୍ସିଆଇଏଲ୍ର ପାୱାର ପ୍ଲାଣ୍ଟରୁ ନେବ ଏଥିରେ ସିଧାସଳଖ ଭାବରେ ରାଜ୍ୟର ରାଜସ୍ୱ ପଚାଶ ହଜାର କୋଟି ଟଙ୍କା କ୍ଷତି ସହିବ ଇଏ କାହା ସ୍ୱାର୍ଥରେ ହୋଇଛି ଏକ ତ ବର୍ତ୍ତମାନ ଏନ୍ ଟି ପି ସି କଣିଆରୁ କୋଇଲା ଆମର କାରଖାନା ଆମର ଆମେ ଏଠି ଦୁଇ ଟଙ୍କା ତେପନ ପଇସାରେ କଲାବେଳେ ତୁମେ ତାଙ୍କୁ ଦୁଇଶହ ତେୟାଅଶୀ ଟଙ୍କାରେ କଲାବେଳେ ହଁ ଦୁଇଟଙ୍କା ତେୟାଅଶୀ ତାଙ୍କୁ ଦୁଇ ଟଙ୍କା ତେପନ ପଇସା ତୁମେ ଦେଉଛ ପୁଣି ଏନ୍ଏଲସିଆଇଏଲ୍ର ପାୱାର ପ୍ଲାଣ୍ଟରୁ ତିନି ହଜାର ଦୁଇଶହ ମେଗାୱାଟ୍ ତାଙ୍କୁ ଦେବା ପାଇଁ ପଚିଶ ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛ ଏଥିରେ ସମ୍ପୂର୍ଣ୍ଣ ଭାବେ ପଚାଶ ହଜାର କୋଟି ଟଙ୍କାର ଯେଉଁ ରାଜସ୍ୱ କ୍ଷତି ହେବ ତା ପାଇଁ ଦାୟୀ କିଏ

ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଟଙ୍କାଟିଏ ବି ଫେରସ୍ତ କଲ ନାହିଁ ସୁଧ ସହ ଫେରସ୍ତ କରିବ ବୋଲି କହିଥିଲ ତାକୁ ଦେଲ ନାହିଁ ଯଦି ଆମେ ଦେଖିବା ରାଜ୍ୟର ବିଦ୍ୟୁତ୍ ଉପଭୋକ୍ତାମାନଙ୍କର ଅବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଚବିଶ ବର୍ଷ ଭିତରେ ଅଣଦେଖା କରିକି ଆଜି ନିର୍ବାଚନ ଆଉ ଗୋଟିଏ ପର୍ଯ୍ୟାୟ ସରିଲାଣି ଆଉ ପାଞ୍ଚ ଦିନ ପରେ ଆଉ ଗୋଟିଏ ପର୍ଯ୍ୟାୟ ହେବ ତୁମେ ନିର୍ବାଚନର ଯେଉଁ ତୁମେ ଯେଉଁ ମାଗଣା ସମ୍ପୂର୍ଣ୍ଣ ରୂପେ କହିଥିଲଟାଇଜମେଣ୍ଟ ତୁମେ ଦେଇଛ ଯେ ଉପଭୋକ୍ତାଙ୍କୁ ମାଗଣା ବିଦ୍ୟୁତ ଦେବ ଚାରି ଦିନ ନିର୍ବାଚନ ଅଛି ତୁମେ ତାକୁ ଶହେ ୟୁନିଟ୍ କଥା କହିଲ ତୁମେ ଇଏ ସମ୍ପୂର୍ଣ୍ଣ ରୂପେ ଏ ମ୍ୟାନିଫେଷ୍ଟୋ ମିଛ ମ୍ୟାନିଫେଷ୍ଟୋ କରିଛ ବିଗତ ଦିନମାନଙ୍କରେ ପିଠା କାଳିଆ ବଳିଆ ଯେଉଁ ଯୋଜନା କରିଛ ସେହିଭଳି ମଧ୍ୟ ଇଏ ଏକ ମାଗଣା ବିଦ୍ୟୁତ୍ କଥା କହି ଭ୍ରମିତ କରିଛ ଲୋକଙ୍କୁ ବୋକା ବନାଇବା ପାଇଁ ଯେଉଁ ଚେଷ୍ଟା କରିଛ ଆକୁ ଆମେ ନିନ୍ଦା କରୁଛୁ ଏବଂ ସ୍ପଷ୍ଟତାର ସହ କେତେ କଞ୍ଜ୍ୟୁମର ତୁମେ କେତେ ୟୁନିଟ୍ ଦେବ ତିରୋଟି ସମୟରେ ଯେତେବେଳେ ଅଧିକା ବିଦ୍ୟୁତ୍ ଇଏ ହେଉଛି ସେଥିରେ କେତେ ଉପଭୋକ୍ତା ଉପକୃତ ହେବେ ନିର୍ବାଚନ ପୂର୍ବରୁ ସ୍ପଷ୍ଟତା କରିବ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ଯେଉଁ ଯୋଜନା କରିଛି ଲୋକ ତାକୁ ତା'ର ଉପଦେୟତା ଲୋକଙ୍କର ସହଭାଗିତା ଏବଂ ରାଜ୍ୟ ସର କେନ୍ଦ୍ର ସରକାରଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ କରିବ ଏବଂ ମୁଁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଆଶ୍ୱସ୍ତ କରୁଛି ৰাজ্য চৰকাৰ কেন্দ্ৰ চৰকাৰ যোজনাৰে নিশ্চিত ৰূপে আমি প্ৰধানমন্ত্ৰী সূৰ্যঘৰ যোজনাৰে বিদ্যুত বিদ্যুৎ দেম মুক্ত ৰব এতিয়া আমদানী কৰি পাৰিব এইভল মোদীকৰ গাৰেণ্টি ওড়া বাচী পাখে ৰখুছে